ସମୟରେ ବି ତ ଏଇଠି ଆଜି ଲଞ୍ଚରେ ଖେଚୁଡ଼ି, କରମଙ୍ଗାର ଖଟା, ଫୁଲକୋବି ଆଳୁ ଝୋଳ, ପାମ୍ପଡ଼। ଆସନ୍ତୁ ବାପା, ବସନ୍ତୁ। ବହୁତ ଗରମ, ଫ୍ୟାନ୍ଟା ଟିକେ ଦେବା ନା। ଚାଲି ଆସନ୍ତୁ, ବସନ୍ତୁ ଆପଣ। ମୁଁ ବନ୍ଦ କରିଦେମି ଯାଇକି, ମୁଁ ବନ୍ଦ କରିଦେମି। ଖାଲି ଟିକେ ହାବାଟା ବାହାରି ଯାଉ, ଗରମ ହାବାଟା ବାହାରି ଯାଉ। ସାଙ୍ଗେ ସାଙ୍ଗେ କରମଙ୍ଗା ହେଇଗଲା ନା ପଚାରୁଛନ୍ତି? ଏଇଠି ଅଛନ୍ତି ଲୋକମାନେ, ଦେଖୁଛନ୍ତି ମୋବାଇଲରେ। ଭଲ ଲାଗୁଛି ନା ଖଟା? ହଁ, ବଢ଼ିଆ। ହେଁ। ସେଇଟା ଖରାପ ଲାଗେନି, ବଢ଼ିଆ ସବୁ। ଖେଚୁଡ଼ି ଭଲ ଲାଗୁଛି? ସବୁ ବଢ଼ିଆ କିଏ। ଲାଇନ୍ ଗଲା ମା, ଏମିତିକା ସାଉଣ୍ଡ କେଠି? ଇନଭର୍ଟର କି? ଏ ଶୁଣୁନାହାନ୍ତି। ଇନଭର୍ଟର ଆଉଟ୍ ହେଇଗଲା। ସେଇଲାଗି ତ କଟିବ, ସେଇଲାଗି ଲାଭ। ଛୁଆ ହେଲା ଆଉ ତୋର ଆଉ ପାଠ ପଢିଛି ଗୋଟେ କଥା, ପାଠ ତ ଦେହ ଖରାପ ଗୁଣ ଥିଲେ ଖରାପ ହେଇଯିବ। କିସ ଲାଭ କହୁଛୁ? ପୁଣି ଆଉ ଗୋଟେ ଝିଅ ହବ ବୋଲି ଛାନିଆ ହେଇଗଲାଣି। କହୁଛୁ ଆହୁରି ଗୋଟେ ଝିଅ ହଉ। ତୁ ତ କଟି ବାବୁକୁ ପାଇବୁ, ଏଟା ଭଲ ହେଲାନି କି ସବୁ ଆଉ ତ ଗୋଟେ ଲାଭ। ଏଠି ମୁଁ ବାପାଙ୍କୁ ଖଉଛି ଆଉ ମା ନା ଗୁନମା ସାଙ୍ଗରେ କଥା ହେଉଛନ୍ତି ଫୋନ୍ରେ। ତ ସିଏ ମାଇଁ ଭାଣିଜି ନା, ତ କଥା ହେଉଛନ୍ତି। ଆଉ ତ ମୁଁ ଏଇଠି ବାପାଙ୍କୁ ଖଉଛି, ତାଙ୍କ ମାଆଙ୍କ କଥା ଶୁଣିକିନା ଆମେ ଦୁଇ ଜଣ ହସୁଛୁ ଏଇଠି। ନାଇଁ, ଆଜି ଆମ ଫୋନ ନାହିଁ ଅବସ୍ଥାରେ ନାହିଁ, ଆମ ଫୋନ ଅବସ୍ଥାରେ ଆଜି। ଲାଇଟ୍ ନାହିଁ ବା, ଚାଲିଗଲା। ଡଟ୍ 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 ହେଇକି କିଛି ପରେ। ଏଇଠି ଟିକେ କାମରୁ ଫାଙ୍କା ହେଲା ପରେ ନା ମୁଁ ବସିଛି, ରେଷ୍ଟ ନେଉଛି। ଝିଅ ଲଗେଇଲା, ଚାଲ ତୁମକୁ ବାଡ଼ି ପଟେ ବସ, ତୁମକୁ ମୁଁ ଅଳତା ଲଗେଇ ଦେଉଛି। ତ ଝିଅ ଏଇଠି ମୋତେ ଅଳତା ଲଗେଇ ଦେଉଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଏଇଠି ସାଙ୍ଗମାନେ ସାଇ ସତ୍ୟସାଇ ସମିତି ତରଫରୁ ଆସିଛନ୍ତି, ଯେହେତୁ ଶ୍ୱଶୁରଙ୍କୁ ସେମାନେ ସମ୍ମାନିତ କରିବେ, ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ଜନ୍ମ ହେଲା ବେଳକୁ ବାପାଙ୍କର ପିଲାପିଲି ନଥିଲେ। ମୋ ବାପା ଆଉ ସେକେଣ୍ଡ ମ୍ୟାରେଜ୍ କଲେ, ସେଠୁ ପ୍ରଥମେ ନା ମଉସା, ମଉସା, ଆପଣଙ୍କର ଭଲ ନା ରାମଚନ୍ଦ୍ର ପତି, କିନ୍ତୁ ଚାରିଆଡେ ପ୍ରଚାର ହଉଛି ଗଣେଶପତି ନାମ। ଗଣେଶ ପୂଜା। ସେ ଗଣେଶ ପୂଜା ଜନ୍ମ ପାଇଁ ନାଁ ଦିଆହେଇଛି। ଦେଇଛି। ଆଚ୍ଛା। ସେଠୁ ସେଠି ମୁଁ ଗୋଟେ ହୋଟେଲରେ ରହିଲି। ସେଠି ମଶା ଟଙ୍କା ନେଲା, ଟଙ୍କା ଗୋଟେ କୋଉଠି ସେଟା। ଜୟ ଜଗନ୍ନାଥ ସାଙ୍ଗମାନେ। ଶମ୍ଭୁଆ ଭାଇ, ଏ ଶମ୍ଭୁଆ ଭାଇ, ନିଅ ଖାଇବା ନିଅ। ଏ ନିଅ ଟିକେ, ହାତ ଧୋଇ ନିଅ। ନିଅ, ମୁଁ ଚାହା ବସେଇଲି। ହେ ନିଅ, ହାତ ଧୋ। ଏଇଠି ରାନ୍ଧୁଛି ଆଉ ଚା ବି ବସେଇଛି। ମା ଠାକୁର ଘରୁ ଏବେ ଆସିଯିବେ, ଚା ପିଇବେ, ସମ୍ଭବ ସେମାନଙ୍କୁ ଦେବି। ତରକାରୀ ବି ବସେଇଛି ଆଉ ଏଇଠି ଅଣ୍ଟାରେ ଆଣ୍ଠୁରେ ଗରମ ପାଣି ସେକ ବି ନେଉଛି। ଏକାଥରେ ସବୁ କାମ ଚାଲିଛି ସାଙ୍ଗରେ। ତ ବହୁତ ଥକା, ଆଖି ଫାଖି ସବୁ ନା ନିଦରେ ଏକବାର ପୁରା ମୋର ପଡ଼ିଯାଉଛି। ଏବେ ବାଜିଲାଣି 9:15 ହେଲାଣି। ମାନେ କେତେବେଳଠୁ ଉଠିକି ସବୁ କାମ ସରିଲାଣି। ଆଉ ମାଉସୀ ଯିଏ ଆସେ ନା ବାସନ ଏକା ସଫା କରିଦିଏ, ଘର ଝାଡ଼ୁ ପୋଛା ମାରିଦିଏ। ସିଏ ଆସିକି 7ଟା ବେଳୁ ବାହାରି ଗଲାଣି କାମ ସାରିକି। ତାକୁ ଦେଲି ଖାଇବା, ଚାହା, ସେ ସବୁ ବାହାରି ଗଲାଣି ସବୁ କାମ ସାରିକି। ତାପରେ ଏବେ ସମ୍ଭୁଆ ଭାଇ ଆସିଛି, ବାଡ଼ିଘର କାମ କରୁଛି ନା। ମା ଆସିଲେ ଠାକୁର ଘର କବାଟ ବନ୍ଦ କଲେ, ଶବ୍ଦ ଆସୁଛି। ସେ ଆସିଲେ ଚା ପିଇବେ, ତା ସାଙ୍ଗରେ କାଲି ପୁରୀ ଅଛି ନା କାଲିକାର ଖାଇବା। ମୁଁ କାଢ଼ା ପିଇ ସାରିଛି, ଗିଲାସେ କାଢ଼ା ପିଇ ସାରିଛି। ଆଉ ଏମିତି ଲାଗୁଛି ନା ଏବେ ଖାଲି ଖରାକୁ ପଳାନ୍ତି ଶୋଇଯାଆନ୍ତି। ବାଁ ଆଖିଟା ଦେଖୁଛନ୍ତି ନା କେମିତି ଲାଗୁଛି ମୋର, ଖରାପ ହେବ ଟିକେ ଦେହଟା। ଆଉ ଚାଲନ୍ତୁ, ଏଇ ଗରମ ପାଣି ସେକଟା ନେଇ ସାରିଲା ପରେ ତାପରେ ଯିବି ବାପାଙ୍କୁ ପୁଣି ଖୋଇବି। ବାପା ସକାଳୁ କ'ଣ ପିଇଥିଲେ? କାଢ଼ା ପିଇଥିଲେ, କାଢ଼ା ଦେଇଥିଲି ପିଇଥିଲେ, ହର୍ଲିକ୍ସ ପିଇଥିଲେ ଟିକେ, ଆଉ ଖାଇନାହାନ୍ତି। ଯାଉଛି ଦେବି, ପିଠା କରିବି ଆଉ ମୁଗ ଡାଲି ସିଝେଇ ଦେଇଛି, ତା ଦେହରେ ପିଆଜ ଏକା ପକାଇଦେବି, ପିଆଜ କଞ୍ଚା ଲଙ୍କା ଏମିତି ସବୁ ପକାଇଦେବି। ଓହ, ଆଉ ପିଠା ଟିକେ କରିଦେବି, ବାପା ଖାଇବେ, ହଜବେଣ୍ଡ ଖାଇକି ଦୋକାନ ବାହାରିକି ଯିବେ। ତ ଚାଲନ୍ତୁ, ଏବେ ରଖୁଛି। ପୁଣି ଟିକେ ସେମାନେ ବାହାରି ଗଲା ପରେ ଫାଙ୍କା ହେଲେ ପୁଣି କଥା ହେବି। ଏଠି ମାଆଙ୍କ ପାଇଁ କାଲି ରାତିକା ପୁରୀ ଥିଲା ଆଉ ନିମକି ଗୋଟେ, ଚା ଚା ସେ ଗିଲାସେ ପିଅନ୍ତି। ଆଉ ଏଠି ପିଠା ପକେଇଛି। ମା ପିଠା ଖାଇବ ତ ଚା। ତ ସାଙ୍ଗମାନେ, ଜଣେ ଭଉଣୀ ନା ମୋତେ ଲେଖିଥିଲେ କମେଣ୍ଟରେ, ଦିଦି ପାଳଙ୍ଗ ଶାଗର ଘାଣ୍ଟର ରେସିପି ଟିକେ ସେୟାର କରନ୍ତୁ। ଆଉ ଆଜି ମୁଁ କରିବି ଭାବିଥିଲି ଫାଷ୍ଟରୁ, କିନ୍ତୁ ପୁରା ଭୁଲି ଯାଇଛି। ତ ଯେଉଁଠି ମନେ ପଡ଼ିଲା ସେଇଠି ପାଖରୁ ଦେଖାଉଛି ଭିଡ଼ିଓରେ। ତ ପରିବା ସବୁ ମାନେ ବାଇଗଣ, କଖାରୁ, ଆଳୁ, ଟିକେ ବିନ୍ସ ପକେଇଛି ଆଉ ଗୋଟେ ଲାଲ ଗାଜର ଦେଇଛି। ଛୋଟ ଛୋଟ ପୁରା କାଟିକି, ମାନେ କାଟିକି ନେବେ। କାଟିକି ତାକୁ ଟିକେ ଲୁଣ ଆଉ ମୁଁ ନା ଗୋଟେ ପିଞ୍ଚ ହଳଦୀ ଦିଏ, ଗୋଟେ ପିଞ୍ଚ ଶାଗରେ, ଆଉ ହଳଦୀ ଦେଇକିନା ତାକୁ ଟିକେ ଆମେ ଭଲକି ପରିବାକୁ ସିଝେଇ ନେବା। ତାପରେ ଯେତେବେଳେ ପରିବା ସିଝିଯିବ, ତାପରେ ପାଳଙ୍ଗ ଶାଗକୁ ଭଲକି ଧୋଇକି କାଟିବେ। କାଟି ସାରିଲା ପରେ ତାକୁ ଏଇଠି ଦେଇଦେବା। ତାପରେ ରସୁଣ ଟିକେ ବେଶୀ ଦିଆଯିବ, ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଏଇଠି ଛେଚି ନେଇଛି ମୁଁ। ତାପରେ ସୋରିଷ ତେଲରେ ନା ଟିକେ ବଡ଼ି ଦେବେ, ବଡ଼ିଟାକୁ ଟିକେ ଭାଜି ନେବେ। ଭାଜି ନେଇ ସାରିଲା ପରେ, ଆଉ ବଡ଼ିଟା ନା ପାଳଙ୍ଗ ଶାଗରେ ଶୀତ ଦିନେ ହିଁ ବହୁତ ଭଲ ଲାଗେ ବଡ଼ି ପକାଇଲେ। ବଡ଼ି ଦେଇଦେବା। ବଡ଼ି ଟିକେ ଭାଜି ଆସିଲା ପରେ ରସୁଣ କଞ୍ଚା ଲଙ୍କା ଯେ ଛେଚିକି ରଖିଥିଲି ତାକୁ ଦେଇଦେବେ। ଦେଇ ସାରିଲା ପରେ ତାକୁ ବେଶୀ କଡ଼ା କରିକି ଭାଜିବେନି, ନହେଲେ ରସୁଣର ସ୍ମେଲ୍ ପୁରା ଚାଲିଯିବ, ଭଲ ଲାଗିବନି। ତ ତାପରେ ରସୁଣ ଟିକେ ହେଇଗଲା ପରେ ନା ଆମେ ଯେ ପରିବା ଆଉ ଶାଗକୁ ସିଝେଇକି ରଖିଥିଲୁ ତାକୁ ଢାଳିଦେବା। ଢାଳି ସାରିଲା ପରେ ଏଠି ଟିକେ କଭର୍ ଦେଇଦେବେ, କାହିଁକି ନା ନହେଲେ ବାସ୍ନା ସବୁ ପଳେଇଯାଏ। ତ ଟିକେ କଭର୍ ଦେଇଦେଲେ ନା 2 ମିନିଟ୍, ତ ରସୁଣର ବାସ୍ନା ତା ଭିତରେ ରହିଥାଏ, ବହୁତ ବଢ଼ିଆ ଲାଗେ। ଆଉ ତ ତ ସାଙ୍ଗମାନେ, ଏଇଠି ଆଜି ନା ବିଟରୁଟ୍ର କାଞ୍ଜି ମୁଁ ତିଆରି କରିବି ଆଉ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏମିତି ଗୋଟେ ବଡ଼ ସାଇଜ୍ର ବିଟରୁଟ୍କୁ ନେଇଯିବା, ତାକୁ ଭଲକି ପିଲ୍ କରିଦେବା ଆଉ ତାକୁ ନା ଛୋଟ ଛୋଟ କରିକି କାଟି ନେବା। ଗୋଟେ ଲାଲ ଗାଜର ମୁଁ ଏଇଠୁ ଏଇଠି ନେଇଛି, ତାକୁ ବି ଛୋଟ ଛୋଟ କରିକି କାଟିଦେବା। ତାପରେ ଏଇଠି ମୁଁ 3 ଲିଟର ପାଣି ନେଇ ନେଇଛି ଗୋଟେ କାଚ ଜାର୍ରେ, ସବୁବେଳେ କାଚ ଜାର୍ରେ ହିଁ ବନେଇବେ କାଞ୍ଜି। ତାପରେ ବିଟରୁଟ୍ ଆଉ ଗାଜରକୁ ତା ସାଙ୍ଗରେ ଦେଇଦେଇଛି। ତାପରେ ଏଠି ମୁଁ 2 ମୁଠା ନେଇଛି ୟେଲୋ ସୋରିଷ, ଯେଟା ଯେଟା ହଳଦିଆ କଲର୍ର ହେଇଥାଏ ବା ଧଳା ସୋରିଷ ବି କହନ୍ତି। ତାକୁ ନା ଆମେ ପାଉଡ଼ର ବନେଇବାନି, ଟିକେ ଖାଲି କ୍ରସ୍ କରିନେବା ଗୋଟେ ଛେଚାରେ ବା ଆପଣ ଗ୍ରାଇଣ୍ଡର ଜାର୍ରେ ବି ଖାଲି ପଲ୍ସ ମୋଡ଼୍ରେ ଥରେ ଘୋରେଇ ନେବେ। ତାପରେ ଆମେ ସେଇ ପାଣି ଦେହରେ ନା ସେଇ ମାନେ ଦର ରଗଡ଼ା ଯେଟା ସୋରିଷକୁ ରଖିଥିବା ତାକୁ ପକାଇଦେବା। ଗୋଟେ ସ୍ପୁନ୍ ଏଇଠି ଗୋଲମରିଚ ଗୁଣ୍ଡ ମୁଁ ପକାଇଛି, ଏଇଟା ଅପସନାଲ୍। ଗୋଲମରିଚ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଏଇଟା କଳା ଲୁଣ ମୁଁ ଦେଇଛି। ତାପରେ ଟିକେ ପିଙ୍କ ସଲ୍ଟ ଦେବା। ତ ଏଇସବୁ ଜିନିଷ ପକାଇ ସାରିଲା ପରେ ନା ଭଲକି ତାକୁ ଆମେ ପାଣିଟିକୁ ମିକ୍ସ କରିନେବା। ମିକ୍ସ କରିନେଇକି କଭର୍ କରିଦେବା। କଭର୍ କରିକିନା ତାକୁ 3 ଦିନ ପାଇଁ ଆମେ ଖରାରେ ତାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଖରାରେ ତାକୁ ରଖିବେ 3 ଦିନ, 3 ଦିନ ପରେ ଆପଣ ତାକୁ ପିଇବେ। ଆଉ ଏଇଠି ମୁଁ ଛାତକୁ ଯାଇଛି ଯେହେତୁ ଶୁଖେଇବା ମାନେ ରଖିବା ପାଇଁ ବିଟରୁଟ୍ କାଞ୍ଜିକୁ। ଏଠି ଧଣିଆ ପତ୍ର ହଜବେଣ୍ଡ ଲଗେଇଥିଲେ ଗାମଲାରେ, ଧଣିଆ ପତ୍ର ହେଇଗଲାଣି, ଟିକେ ତରକାରୀରେ ପକେଇବି ବୋଲି ନା ଧଣିଆ ପତ୍ର କାଟିକି ଏଇଠି ନେଉଛି। ଆଉ କେତେ ସୁନ୍ଦର ହେଇଛି ଦେଖୁଛନ୍ତି ତ ଧଣିଆ ପତ୍ର। ଆଉ ଏସବୁ ନା ଛାତ ଉପରେ ସବୁ ହଜବେଣ୍ଡ କରନ୍ତି, ମାନେ ଅଳ୍ପ ଅଳ୍ପ ଜିନିଷ ଘରେ ଯେତେବେଳେ ମାନେ ତୋଳିକି ଆଣିନା ତାର ବାସ୍ନା ଅଲଗା, ତାର ଟେଷ୍ଟ ଅଲଗା। ତ ଏଇଠି ଲଗା ହେଇଛି। 3ଟି କୁଣ୍ଡରେ ଲଗେଇଛନ୍ତି ହଜବେଣ୍ଡ ଧଣିଆ ପତ୍ର। ଆଉ ଯାହା ଯାହା ହେଇଛି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ବିଟରୁଟ୍ କାଞ୍ଜି ବନେଇକିନା ସମସ୍ତେ ପିଅନ୍ତୁ। ଏଟାର କ୍ୟାନ୍ସର ଆଉ ପେଟର ଅଲସର ପେସେଣ୍ଟମାନଙ୍କ ପାଇଁ ବହୁତ ଜରୁରୀ। ଏଇଠି ଦେଖନ୍ତୁ ବରକୋଳି, ବରକୋଳି କେତେ ବଡ଼ ବଡ଼ ହେଇଛି।